ଦମ୍ପତିଙ୍କ ବିବାହର ଅନନ୍ୟ ପର୍ବ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଗୁରୁବାର ସହରର ଠାକୁରପଡ଼ା, ଶାନ୍ତିନଗର, ଜଗନ୍ନାଥ କଲୋନୀ, କୁଥୁଲକାନି, ସିନ୍ଦୁରପଙ୍କ, ଅଇଁଠାପାଲି, ଦୁର୍ଗାମଙ୍ଗଲମ, ଧର୍ମଶାଳା କ୍ଷେତ୍ରରାଜପୁର, ନନ୍ପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ଓ ହୀରାକୁଦରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବା ସହ ମହାଆଳତି କରିଥିଲେ। କନ୍ୟା ଓ ବର ପକ୍ଷର ପିତାମାତାଙ୍କୁ ବି ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ଭାଇଚାରା ଓ ସମ୍ପର୍କକୁ ମଜବୁତ କରିବାର ପର୍ବ ହେଉଛି ଶୀତଳ ଷଷ୍ଠୀ। ଐତିହାସିକ ଓ ସଂସ୍କୃତି ସମ୍ପନ୍ନ ସହର ସମ୍ବଲପୁରରେ ଏହି ଲୋକପର୍ବ ପୁରୁଣା ବନ୍ଧୁ ଓ ସମ୍ପର୍କୀୟଙ୍କୁ ଏକାଠି କରିବାର ଏକ ଅବସର ଆଣିଛି। ଏ ପର୍ବରେ ସାମିଲ ହେବା ମୋ ପାଇଁ ପରମ ସୌଭାଗ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାଗ୍ୟରେ ଥିଲେ ଦେବ ଦେବାଦେବୀ ଦର୍ଶନ ମିଳେ, ପୁଣି ଆମର ହିନ୍ଦୁ ପରମ୍ପରାରେ ଏକ ବିଶେଷତା ଅଛି ଯେ ଆମର ବାର ମାସ ତେର ଜାତ, ତା ଭିତରେ ଅନେକ ପର୍ବପର୍ବାଣି ଠାକୁର ତାଙ୍କ ଆସ୍ଥାନରୁ ବାହାରିକି ଲୋକ ଦର୍ଶନରେ ଯାଆନ୍ତି, ଲୋକ ଆଶୀର୍ବାଦ କରିବା ପାଇଁ ଯାଆନ୍ତି। ଆମର ଏ ପବିତ୍ର ଶୀତଳ ଷଷ୍ଠୀ ସେଭଳିଆ ଗୋଟେ ଉତ୍ସବ, ଶିବ ପାର୍ବତୀଙ୍କର ବିବାହ ଉତ୍ସବ, ଲମ୍ବା ସମୟ ଧରିକି ଶତାବ୍ଦୀ ଶତାବ୍ଦୀ ଧରିକି ଆମର ଏଇ ଐତିହାସିକ ସହର ସମ୍ବଲପୁର, ପୁରାତନ ସଭ୍ୟତାର ସହର ସମ୍ବଲପୁର, ଏହାକୁ ପାଳନ କରାଯାଉଛି। ଗୁରୁବାର ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ଆଜି ଆଠମଲ୍ଲିକରେ ଆୟୋଜିତ ଏକ ଜନସଭାରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।